ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶ୍ରେଣୀ ସପ୍ତମ, ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନ, ପ୍ରସଙ୍ଗ ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ଅଧ୍ୟାୟ ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗ ଆଲୋଚନା ପୂର୍ବରୁ ମୁଁ ଟିକିଏ କହି ରଖୁଛି ଯେ ଏହି ଭିଡ଼ିଓରେ ଆମେ କ'ଣ ସବୁ ଜାଣିବା। 1858 ମସିହାରେ ଭାରତ ଶାସନ ସମ୍ପର୍କିତ ଘୋଷଣାନାମା, 1861 ମସିହା ଭାରତୀୟ ପରିଷଦ ଆଇନ, 1892 ମସିହା ଶାସନ ସଂସ୍କାର ଆଇନ, 1909 ମସିହା ମର୍ଲେମିଟ ଶାସନ ସଂସ୍କାର, 1919 ମସିହା ଭାରତ ଶାସନ ସଂସ୍କାର ଆଇନ, 1935 ମସିହା ଭାରତ ଶାସନ ଆଇନ, 1947 ମସିହା ଭାରତର ସ୍ୱାଧୀନତା ଆଇନ ଏବଂ ସମ୍ବିଧାନ ପ୍ରଣୟନ ସଭା। ଏବେ ଆସ ବିଷୟବସ୍ତୁଟିକୁ ଆଲୋଚନା କରିନେବା। ଆମ ଦେଶ ଭାରତ ସ୍ୱାଧୀନତା ହୁଏ 1947 ମସିହା ଅଗଷ୍ଟ 15 ତାରିଖରେ। ତା ପୂର୍ବରୁ ଇଂରେଜମାନେ ଭାରତକୁ ଶାସନ କରୁଥିଲେ। ପ୍ରଥମେ ବିଲାତର ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ ବା ବେପାର କରିବା ଉଦ୍ଦେଶ୍ୟରେ ଭାରତରେ ପ୍ରବେଶ କରିଥିଲେ, କିନ୍ତୁ ପରେ ପରେ ସେମାନେ ଭାରତର ରାଜାମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେମାନେ ଏଠି ସାମ୍ରାଜ୍ୟ ବିସ୍ତାର କଲେ, ଅର୍ଥାତ୍ ସେମାନେ ଭାରତକୁ ଶାସନ କରିବାକୁ ଲାଗିଲେ। ସେମାନେ ଭାରତୀୟମାନଙ୍କୁ ଶୋଷଣ କରିବାକୁ ଲାଗିଲେ ଏବଂ ଅତ୍ୟାଚାର ମଧ୍ୟ କଲେ। ଭାରତର ଧନ ସମ୍ପଦକୁ ସବୁ ତାଙ୍କ ଦେଶକୁ ବହିନେଲେ। ଏଇଭଳି ଯେତେବେଳେ ଚାଲିଲା, ଆମ ଭାରତୀୟମାନେ କେତେଦିନ ଆଉ ସହିଥାନ୍ତେ? ଆମ ଭାରତୀୟମାନଙ୍କ ଭିତରେ ଅସନ୍ତୋଷର ବହ୍ନି ଜଳିବାକୁ ଲାଗିଲା। ତେଣୁ ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନମାନ ଦେଖାଦେଲା। 1857 ମସିହାରେ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଏକତ୍ରିତ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ, ଯାହାକୁ କି ସିପାହୀ ବିଦ୍ରୋହ ନାମରେ ନାମିତ କରାଯାଇଥିଲା। ଏହି ବିଦ୍ରୋହକୁ କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଂରେଜମାନେ ଶକ୍ତି ଦ୍ୱାରା ଏହି ବିଦ୍ରୋହକୁ ଦମନ କରିଦେଇଥିଲେ, କିନ୍ତୁ ଭାରତୀୟମାନଙ୍କର ଏହି ଅସନ୍ତୋଷର ସୂଚନା ପାଇ ଇଂରେଜ ସରକାର ଭାରତର କେତେକ ଶାସନ ସଂସ୍କାର ଆଣିବାକୁ ଚାହିଁଥିଲେ ଏବଂ ସେ ସମୟରେ 1858 ମସିହାରେ ଭାରତ ଶାସନ ସମ୍ପର୍କିତ ଘୋଷଣାନାମା କରିଥିଲେ ଇଂରେଜ ସରକାର। ଇଂରେଜ ସରକାରଙ୍କ ତରଫରୁ ରାଣୀ ଭିକ୍ଟୋରିଆ ଏକ ଘୋଷଣାନାମା ପ୍ରକାଶ କରିଥିଲେ, ଯାହାକୁ କି ବୁଦ୍ଧିଜୀବୀମାନେ ମାଗ୍ନାକାର୍ଟା ବୋଲି ଆଖ୍ୟା ଦେଇଥିଲେ। ସିପାହୀ ବିଦ୍ରୋହ ପରେ 1858 ଘୋଷଣାନାମା ବଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ଇଂରେଜ ସରକାର ହାତକୁ ଚାଲିଯାଇଥିଲା ଏବଂ ଏହି ଘୋଷଣାନାମା ବଳରେ ଭାରତୀୟ ପ୍ରଜାମାନେ ବ୍ରିଟିଶ ସାମ୍ରାଜ୍ୟର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ବ୍ରିଟିଶ ପ୍ରଜାମାନଙ୍କ ପରି ସମାନ ଅଧିକାର ଉପଭୋଗ କରିବେ ବୋଲି କୁହାଗଲା। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ମଧ୍ୟ ନିଯୁକ୍ତି ପାଇପାରିବେ, ଏକଥା ମଧ୍ୟ ସେ ଘୋଷଣାନାମାରେ ରହିଥିଲା। ଏହାପରେ 1861 ମସିହା ଭାରତୀୟ ପରିଷଦ ଆଇନ ବୋଲି ଆଉ ଗୋଟିଏ ଆଇନ ପ୍ରଣୀତ ହୋଇଥିଲା। ଏହି ଆଇନ ବଳରେ ଭାଇସରାଇଙ୍କର ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା ଏବଂ ଏହାର ସଦସ୍ୟମାନେ ଭାଇସରାଇଙ୍କ ଦ୍ୱାରା ମନୋନୀତ ହେଲେ, ଯାହାଫଳରେ ଖ୍ୟାତିସମ୍ପନ୍ନ ଭାରତୀୟମାନେ ଆଇନ ପ୍ରଣୟନ ପାଇଁ ଅଧିକ ସୁଯୋଗ ପାଇଲେ। ବମ୍ବେ ଓ ମାଡ୍ରାସ ସରକାରଙ୍କୁ ବୈଧାନିକ କ୍ଷମତା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ପ୍ରଦେଶମାନଙ୍କର ଅନୁରୂପ ବିଧାନ ପରିଷଦମାନ ଗଠନ କରିବାକୁ ବ୍ୟବସ୍ଥାମାନ ରହିଲା। ପରେ ପରେ 1892 ମସିହାରେ ଶାସନ ସଂସ୍କାର ଆଇନ ଗୋଟିଏ ଆସିଥିଲା। ସେ ସମୟର ଭାଇସରାଏ ଲର୍ଡ଼ ରିପନ୍ ପ୍ରକାନ୍ତରରେ ପ୍ରକାଶ କଲେ ଯେ 1861 ମସିହା ଭାରତୀୟ ପରିଷଦ ଆଇନ ଯେଉଁ ହୋଇଥିଲା ତାହା ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ତେଣୁ ଭାରତୀୟମାନଙ୍କ ଦାବିକୁ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପିତ କରି ଭାରତରେ ସ୍ୱାଧୀନତା ଆଣିବା ପାଇଁ 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। କଂଗ୍ରେସ ଦଳର ନେତୃବୃନ୍ଦ ପ୍ରାଦେଶିକ ବିଧାନ ପରିଷଦମାନଙ୍କର କ୍ଷମତା ବୃଦ୍ଧି ପାଇଁ ପ୍ରସ୍ତାବମାନ ଦେଲେ। 1892 ମସିହାରେ ଭାରତୀୟ ଶାସନ ସଂସ୍କାର ଆଇନ ବଳରେ ସର୍ବୋଚ୍ଚ ବିଧାନ ପରିଷଦ ଏବଂ ବମ୍ବେ ଓ ମାଡ୍ରାସ ପରି ପ୍ରାଦେଶିକ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି କରାଗଲା ଏବଂ ତା'ର କ୍ଷମତା ମଧ୍ୟ ବୃଦ୍ଧି କରାଗଲା। 1909 ମସିହାରେ ଆଉ ଗୋଟିଏ ଶାସନ ସଂସ୍କାର ଆସିଥିଲା, ଯାହାକୁ କି 1909 ମସିହା ମର୍ଲେମିଣ୍ଟ ଶାସନ ସଂସ୍କାର ବୋଲି କୁହାଯାଏ। 1905 ମସିହାରେ ସେତେବେଳେ ଥିଲା ଯେଉଁ ବଙ୍ଗ ପ୍ରଦେଶ, ତାକୁ ଦୁଇ ଭାଗରେ ବିଭକ୍ତ କରାହୋଇଥିଲା, ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ। ଏହା ପରେ ପରେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ପାଇଁ ପ୍ରଶାସନର ଲକ୍ଷ୍ୟ ଥିଲା। 1909 ମସିହା ବେଳକୁ ସେହି ଶାସନ ସଂସ୍କାରରେ ପ୍ରଥମ ଥର ପାଇଁ ମୁସଲମାନମାନଙ୍କ ପାଇଁ ପ୍ରଥମ ନିର୍ବାଚନ ମଣ୍ଡଳୀ ସୁପାରିଶ କରାଗଲା। ଭାଇସରାଏଙ୍କ କାର୍ଯ୍ୟପାଳିକା ପରିଷଦକୁ ଜଣେ ଭାରତୀୟ ମନୋନୀତ ହେବାର ବ୍ୟବସ୍ଥା କରାଗଲା। ବିଧାନ ପରିଷଦର କାର୍ଯ୍ୟକ୍ରମରେ ସାମାନ୍ୟ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏହି ଶାସନ ସଂସ୍କାରରୁ ଜଣାପଡ଼ିଥିଲା ଯେ ଔପନିବେଶିକ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ସେମାନେ ଚାହୁଁଥିଲେ ଭାରତୀୟମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବେ, ଜାତିଆଣ ମନୋଭାବ ସୃଷ୍ଟି କରିବେ, ସେଇଥିପାଇଁ
ଏହି ଶାସନ ସଂସ୍କାର ସେମାନେ ଆଣିଥିଲେ। ତାପର ଶାସନ ସଂସ୍କାର ହେଉଛି 1919 ମସିହାରେ ହୋଇଥିଲା, ଯାହାକୁ କି ଭାରତ ଶାସନ ସଂସ୍କାର ଆଇନ ବୋଲି କୁହାଯାଏ। 1918 ମସିହାରେ ଶାସନ ସଚିବ ମଣ୍ଟେଗୁ ଏବଂ ଭାଇସରାଇ ଚେମ୍ସଫୋର୍ଡ ଭାରତ ଆସି କଂଗ୍ରେସର ନେତୃବୃନ୍ଦଙ୍କ ସହ ଆଲୋଚନା କରିସାରିବା ପରେ ସେମାନେ 1919 ମସିହାରେ ଭାରତରେ ଶାସନ ସଂସ୍କାର ଆଣିବା ପାଇଁ ଏକ ପ୍ରସ୍ତାବମାନ ଯେଉଁ ପ୍ରସ୍ତାବମାନ ଦେଇଥିଲେ ତାହା ହେଉଛି 1919 ମସିହା ଭାରତ ସଂସ୍କାର ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ଅଭିହିତ। ଏହି ଶାସନ ସଂସ୍କାର ଆଇନରେ ପ୍ରଦେଶମାନଙ୍କରେ ଦ୍ୱୈତ ଶାସନ ବ୍ୟବସ୍ଥା କରାଗଲା। ଶାସନ ବ୍ୟବସ୍ଥାରେ କ୍ଷମତାଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯାହାକି ସଂରକ୍ଷିତ ଏବଂ ହସ୍ତାନ୍ତରିତ। ଏହାପରେ 1935 ମସିହା ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା। ଏଥିରେ ଭାରତରେ ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା। ବ୍ରିଟିଶ ପାର୍ଲାମେଣ୍ଟ ହାତରେ ଉକ୍ତ ଆଇନରେ ସଂଶୋଧନ ଏବଂ ପରିବର୍ତ୍ତନ କରିବାର ଅଧିକାର ମଧ୍ୟ ରହିଥିଲା। 1919 ମସିହା ଆଇନରେ ପ୍ରଦେଶମାନଙ୍କୁ ପ୍ରଦତ୍ତ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତା ବାଦ ଦିଆଯାଇ କେନ୍ଦ୍ର ସରକାରଙ୍କ କ୍ଷମତାଗୁଡ଼ିକୁ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାରେ ଭାଗ କରାଗଲା। କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନର ବ୍ୟବସ୍ଥା କରାଗଲା। ସାମ୍ପ୍ରଦାୟିକ ପ୍ରତିନିଧିତ୍ୱର ବ୍ୟବସ୍ଥା ରହିଲା। କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ ଏବଂ ଆଇନର ତର୍ଜମା କରିବା ପାଇଁ ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା ମଧ୍ୟ ରହିଲା। ଏହି 1935 ମସିହା ଭାରତ ଶାସନ ଆଇନ ଏକ ବୃହତ୍ତମ ଆଇନ ଏବଂ ଏଥିରେ 321 ଭାଗ ଥିଲା। 1935 ମସିହା ଆଇନରେ ବ୍ରିଟିଶ ସରକାରଙ୍କର ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍ ପ୍ରତିଫଳିତ ହୋଇଥିଲା। ପରବର୍ତ୍ତୀ ଆଇନ ହେଉଛି 1947 ମସିହା ଭାରତର ସ୍ୱାଧୀନତା ଆଇନ। ବ୍ରିଟିଶ ସରକାରଙ୍କ ପ୍ରତିନିଧି ହିସାବରେ ଭାରତୀୟମାନଙ୍କର ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ବଡ଼ଲାଟ ଭାବରେ ଭାରତକୁ 1947 ମସିହାରେ ଆସିଥିଲେ। ସେ ଭାରତରେ କଂଗ୍ରେସର ନେତୃବୃନ୍ଦ, ମୁସଲିମ ଲିଗ୍ର ନେତା ଏବଂ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି ଯେଉଁ ପ୍ରସ୍ତାବ ଦେଇଥିଲେ ତାହା ବ୍ରିଟିଶ ସରକାରଙ୍କ ଅନୁମୋଦନ ଲାଭ କରିଥିଲା। ଏବଂ ଏହି ବ୍ୟବସ୍ଥାଗୁଡ଼ିକ ହେଉଛି ଭାରତକୁ ବିଭାଜନ କରାଯାଇ ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରାଯିବ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ପୃଥକ ଭାବରେ ସାର୍ବଭୌମ ବ୍ୟବସ୍ଥାପକ ସଭା ରହିବ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ବ୍ୟବସ୍ଥା ରହିବ। ରାଜ୍ୟମାନଙ୍କରେ ଗଭର୍ଣ୍ଣର ନିଯୁକ୍ତି ପାଇବେ। ଭାରତରେ ବ୍ରିଟିଶ ସରକାରଙ୍କ ଶାସନ ରହିବ ନାହିଁ। ଏବଂ ପରବର୍ତ୍ତୀ ହେଉଛି ସମ୍ବିଧାନ ପ୍ରଣୟନ ସଭା। 1946 ମସିହାରେ ଭାରତ ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। ଏହାକୁ କ୍ୟାବିନେଟ୍ ମିଶନ କୁହାଯାଏ। ଏହି ମିଶନର ସୁପାରିଶ ଅନୁସାରେ ଭାରତରେ ନିର୍ବାଚନ କରାଯାଇ ଭାରତର ସମ୍ବିଧାନ ପ୍ରଣୟନ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ମୁସଲିମ ଲିଗ୍ର ଏହି ସଭାରୁ ଅଲଗା ହୋଇଯାଇଥିଲା। ସଭାର ସଦସ୍ୟ ସଂଖ୍ୟା ଥିଲେ 399। ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିବାବେଳେ ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କରିବାର ଅଧ୍ୟକ୍ଷ ଥିଲେ। ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗ୍ରହଣ କରାଯାଇଥିବା ବେଳେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଆସୁଛି ଏବଂ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖଟିକୁ ସାଧାରଣତନ୍ତ୍ର ଦିବସ ରୂପେ ଆମେ ପାଳନ କରିଆସୁଛୁ। ସମସ୍ତ ଆଲୋଚନା ସରିଯାଇଛି। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।